ଗୁଡ୍ ଇଭିନିଂ ପିଲାମାନେ। ହଁ, କାଲି ଆମେ ପଢ଼ିଥିଲେ ଯେ ଶସ୍ୟ ଉତ୍ପାଦନ ଏବଂ ପରିଚାଳନାର ଅଳ୍ପ କିଛି ଅଳ୍ପ ପଢ଼ିଥିଲେ। କାଲି ପଢ଼ିଥିଲେ ଆମେ ଖରିଫ ଫସଲ, ରବି ଫସଲ କାହାକୁ କୁହାଯାଏ, ଖରିଫ ଫସଲ କାହାକୁ କୁହାଯାଏ ଏବଂ ଫସଲ କାହାକୁ କୁହାଯାଏ। ଏବଂ ଆହୁରି ପଢ଼ିଥିଲେ କ'ଣ ନା ଫସଲ ଉତ୍ପାଦନ ମୌଳିକ ପ୍ରଣାଳୀ ଗୁଡ଼ିକ। ସେ ମୌଳିକ ପ୍ରଣାଳୀ ଗୁଡ଼ିକ ମୁଁ ଭାବୁଛି ତୁମେ ମୁଖସ୍ଥ କରିଦେଇଥିବ, ତଥାପି ଆଉ ଥରେ ମୁଁ କହିଦେଉଛି। ସେ ମୌଳିକ ପ୍ରଣାଳୀ ଗୁଡ଼ିକ ହେଲା କ'ଣ ନା ମୃତ୍ତିକା ପ୍ରସ୍ତୁତି, ମଞ୍ଜି ବୁଣା, ଖତ ସାର ପ୍ରୟୋଗ, ଜଳସେଚନ, ଅନାବନା ଗଛ ଦମନ, ଅମଳ ଓ ସଂରକ୍ଷଣ। ତ ଏବେ ଆସିବା ଦେଖ ମୃତ୍ତିକା ପ୍ରସ୍ତୁତି। ପ୍ରଥମେ ଜାଣିବା ମୃତ୍ତିକା ପ୍ରସ୍ତୁତି କ'ଣ ପାଇଁ କରାଯାଏ। ନା, ଶସ୍ୟ ଉତ୍ପାଦନ ପୂର୍ବରୁ ମୃତ୍ତିକା ପ୍ରସ୍ତୁତି ହେଉଛି ପ୍ରାଥମିକ ସୋପାନ। କୃଷିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏହା। ମୃତ୍ତିକା ପ୍ରସ୍ତୁତିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ ନା ମାଟିକୁ ତଳ ଉପର କରି ଏହାକୁ ଫସଫସିଆ ଏବଂ ହାଲୁକା କରିବା। ଫଳରେ ଯେଉଁ ଯେଉଁ ଜିନିଷ ଗୁଡ଼ାକ ଆମେ ଚାଷ କରିବା, ସେ ତାର ଚେର ମାଟି ଭିତରକୁ ପ୍ରବେଶ କରିପାରେ ଏବଂ ସହଜରେ ଶ୍ୱାସକ୍ରିୟା କରିପାରେ। ଏବଂ ହାଲୁକା ମାଟି ହାଲୁକା ହେବା ଫଳରେ ଜିଆ ଓ ଅଣୁଜୀବ ଗୁଡ଼ିକ ବୃଦ୍ଧିରେ ସହାୟକ ହୁଏ। ଏହି ଜୀବଗୁଡ଼ିକୁ କୃଷକ ବନ୍ଧୁ କହନ୍ତି। କେଉଁ କେଉଁମାନଙ୍କୁ କୃଷକ ବନ୍ଧୁ କୁହନ୍ତି ନା ହାଲୁକା ମୃତ୍ତିକା ଜିଆ ଏବଂ ଅଣୁଜୀବ ଗୁଡ଼ିକୁ କୃଷକର ବନ୍ଧୁ ବୋଲି କୁହନ୍ତି। ଆହୁରି ମଧ୍ୟ ମାଟି ତଳ ଉପର କରି ହାଲୁକା କରିବା ସହିତ ଖତିର ବା ହ୍ୟୁମସ୍ ବୃଦ୍ଧି କରିଥାନ୍ତି। ତୁମେ ଭଲ ଭାବରେ ଜାଣିଛ ଯେ ମୃତ୍ତିକାରେ ଜଳ ଥାଏ, ବାୟୁ ଏବଂ କେତେକ ଜୀବନ୍ତ ଜୀବ ରହିଥାନ୍ତି। ତା ଛଡ଼ା ମୃତ୍ତିକା ମୃତ ଉଦ୍ଭିଦ ଏବଂ ପ୍ରାଣୀ ଶରୀର ମୃତ୍ତିକା ଥିବା ଜୀବମାନଙ୍କ ଦ୍ୱାରା ବିଘଟିତ ହୋଇଥାଏ। ମୃତ ଜୀବମାନଙ୍କ ଶରୀରରେ ଥିବା ବିଭିନ୍ନ ପୋଷକ ପଦାର୍ଥ ମୃତ୍ତିକାକୁ ଫେରିଯାଏ ଏବଂ ଏହାକୁ ଉଦ୍ଭିଦମାନେ ପୁନର୍ବାର ଗ୍ରହଣ କରନ୍ତି। ଉଦ୍ଭିଦ ବୃଦ୍ଧିରେ କମ୍ ଗଭୀରତାର ମୃତ୍ତିକା ସାହାଯ୍ୟ କରେ। ମୃତ୍ତିକା ତଳ ଉପର ଓ ହାଲୁକା ହେବା ଦ୍ୱାରା ପୋଷକ ପରିପୂର୍ଣ୍ଣ ମୃତ୍ତିକା ଉପରକୁ ଆସେ। ଉଦ୍ଭିଦ ଏହାକୁ ସହଜରେ ଗ୍ରହଣ କରେ। ଏଣୁ ଏହା କୃଷି ପାଇଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ତ ମୃତ୍ତିକା ପ୍ରସ୍ତୁତି ହେଉଛି କୃଷି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୃତ୍ତିକାକୁ ତଳ ଉପର କରିବା ଏବଂ ହାଲୁକା କରିବା ପଦ୍ଧତିକୁ ଚାଷ କରିବା ବା ହଳ କରିବା କୁହାଯାଏ। ମୃତ୍ତିକାକୁ ତଳ ଉପର କରିବା ଏବଂ ହାଲୁକା କରିବା ପଦ୍ଧତିକୁ ଚାଷ କରିବା ବା ହଳ କରିବା କୁହାଯାଏ। ପିଲାମାନେ ଜାଣିଥିବ, ଆଗରୁ କାଠ ଲଙ୍ଗଳ କିମ୍ବା ଲୁହା ତିଆରି ଲଙ୍ଗଳ ଦ୍ୱାରା ହଳ କରାହେଉଥିଲା। କିନ୍ତୁ ଏବେ କ'ଣ ହେଉଛି ନା ବିଭିନ୍ନ କଲ୍ଟିଭେଟର ଦ୍ୱାରା ହଳ କରାଯାଉଛି। ସେ କଲ୍ଟିଭେଟର ଗୁଡ଼ିକ କ'ଣ କ'ଣ ନା ଟ୍ରାକ୍ଟର, କଲ୍ଟିଭେଟର, ପାୱାର ଟିଲର ଇତ୍ୟାଦି ଦ୍ୱାରା ହଳ କରାଯାଉଛି। ଏଇଟା ଦେଖ, ଏଇଟା କୁହାଯାଏ କ'ଣ ନା ଲଙ୍ଗଳ। ଏଇଟା କ'ଣ କୁହାଯାଏ ନା ଲଙ୍ଗଳ କୁହାଯାଏ। ଏଇ ଯେଉଁଠି ଧରାଯାଏ, ସେଟାକୁ କଣ୍ଟି କୁହାଯାଏ ଏବଂ ଏଇ ଲମ୍ବା ଅଂଶଟାକୁ କ'ଣ କୁହାଯାଏ ନା ଇସ ବୋଲି କୁହାଯାଏ। ଏଠି ଲୁହାର ଗୋଟେ ଫାଳ ଲାଗିଥାଏ, ଯେଉଁଟା ଦ୍ୱାରା ମାଟି ଶୀଘ୍ର ହଳ କରି ହୁଏ। ଏବେ ତ ଆମେ ଜାଣିଲେ ମୃତ୍ତିକା ପ୍ରସ୍ତୁତି ବିଷୟରେ। ଏବେ ଜାଣିବା ମଞ୍ଜି ବୁଣା। ତ ମଞ୍ଜି କିଭଳି ଭାବରେ ବୁଣାଯାଏ ନା ଆଗରୁ ପାରମ୍ପରିକ ଯନ୍ତ୍ର ସାହାଯ୍ୟରେ ଆମେ ମଞ୍ଜି ବୁଣୁଥିଲେ। ଆଗରୁ କ'ଣ କରୁଥିଲେ ନା ଗୋଟେ ଫନେଲ ଭଳିଆ ରହୁଥିଲା, କାହାଳି ଭଳିଆ ରହୁଥିଲା। ସେ କାହାଳି ଗୁଡ଼ିକୁ କ'ଣ ନା ଦୁଇ ତିନୋଟି ସରୁ ପାଇପ୍ ଦ୍ୱାରା ମାଟି ଭିତରେ ପଡ଼ୁଥିଲା। ଏହିପରି ଭାବରେ ମଞ୍ଜି ବୁଣା କାର୍ଯ୍ୟ ହେଉଥିଲା। ମଞ୍ଜି ବୁଣା ସରିଗଲା। ଏବେ ଗଛ ଅଳ୍ପ ଅଳ୍ପ ହେଇଯାଇଛି। ଗଛ ଅଳ୍ପ ଅଳ୍ପ ହେବା ପରେ କ'ଣ ହେଇଛି ନା ଆମେ ସାର ଓ ଖତ ପ୍ରୟୋଗ କରିବା। କ'ଣ? ସାର ଏବଂ ଖତ ପ୍ରୟୋଗ କରିବା। ମୃତ୍ତିକାରେ ଗଛ ହୃଷ୍ଟପୁଷ୍ଟ ହୋଇ ବଢ଼ିବା ପାଇଁ ଯେଉଁ ପୋଷକ ଅତିରିକ୍ତ ଭାବେ ପ୍ରୟୋଗ କରାଯାଏ, ତାହାକୁ ଖତ ଓ ସାର କୁହାଯାଏ। ମାଟିରେ ତ ଯେତିକି ଆମର ହ୍ୟୁମସ୍ ଅଛି ବା ମାଟିରେ ଖତ ସାର ଯେତିକି ଅଛି, ସେତିକି ଉଦ୍ଭିଦ ପାଇଁ ବା ଚାଷ ପାଇଁ ପର୍ଯ୍ୟାପ୍ତ ନୁହେଁ। ତେଣୁ ଅଧିକ ପରିମାଣରେ ଖାଦ୍ୟ ସାର ଯୋଗାଇବା ପାଇଁ ଆମେ କ'ଣ କରିବା ନା ସାର ଆଉ ଖତ ପ୍ରୟୋଗ କରିବା। ଏବେ ଜାଣିବା ରାସାୟନିକ ସାର ଆଉ ଖତ ମଧ୍ୟରେ ପାର୍ଥକ୍ୟ କ'ଣ ଅଛି। ନା, ରାସାୟନିକ ସାର ଏକ ଅଜୈବିକ ଲବଣ। ଦୁଇରେ ହେଉଛି ରାସାୟନିକ ସାର କାରଖାନାରେ ପ୍ରସ୍ତୁତ ହୁଏ। ରାସାୟନିକ ସାର ମୃତ୍ତିକାକୁ କୌଣସି ହ୍ୟୁମସ୍ ଦେଇନଥାଏ। ରାସାୟନିକ ସାର ଉଦ୍ଭିଦ ପୋଷକ ଯଥା ଯବକ୍ଷାରଜାନ, ଫସ୍ଫରସ୍, ପଟାସିୟମ ଆଦି ପୋଷକ ପରିପୂର୍ଣ୍ଣ ହୋଇଥାଏ। ଏବେ ଜାଣିବା ଖତ ବିଷୟରେ। ଖତ ଏକ ପ୍ରାକୃତିକ ପଦାର୍ଥ, ଯାହାକି ଗୋବର, ମନୁଷ୍ୟ ବର୍ଜ୍ୟବସ୍ତୁ ଓ ଉଦ୍ଭିଦର ଅବଶେଷରୁ ବିଘଟନରୁ ମିଳିଥାଏ। ଖତ ଜମିରେ ପ୍ରସ୍ତୁତ ହୁଏ। ଖତ ମୃତ୍ତିକାକୁ ପ୍ରଚୁର ପରିମାଣରେ ହ୍ୟୁମସ୍ ଯୋଗାଇଥାଏ। ଖତରେ ଉଦ୍ଭିଦ ଓ ପୋଷାକ ଅପେକ୍ଷାକୃତ କମ୍ ପରିମାଣରେ ଥାଏ। ତାପରେ ଜାଣିବା କ'ଣ ନା ଜଳସେଚନ। ଯେଭଳି ଭାବରେ ଫସଲ ପାଇଁ ମୃତ୍ତିକା ପ୍ରସ୍ତୁତି, ସାର, ମଞ୍ଜି ବୁଣା ଏବଂ ଖତ ସାର ପ୍ରୟୋଗର ଆବଶ୍ୟକତା ରହିଛି, ସେହି ଭାବରେ ଜଳସେଚନ ମଧ୍ୟ ଅତ୍ୟନ୍ତ ଆବଶ୍ୟକ। ଆଉ ଏ ଜଳସେଚନକୁ କିଭଳି ଭାବରେ ଆଉ କେଉଁ ପଦ୍ଧତି ଦ୍ୱାରା ଆମେ ଜଳସେଚନ କଲେ ଅଧିକ ଅମଳକ୍ଷମ ହେବ ଏବଂ ଜଳ ବିଶେଷ ଭାବରେ ନଷ୍ଟ ହେବ ନାହିଁ, ସେ ବିଷୟରେ ସବିଶେଷ ଚାଲ ଜାଣିବା। ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇ ଦେବାକୁ ଜଳସେଚନ କୁହାଯାଏ। ଆଉ ଥରେ କହିଦେଉଛି, ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇ ଦେବାକୁ ଜଳସେଚନ କୁହାଯାଏ। ଏଇ ଜଳ ଆକ୍ଚୁଆଲି ଆସୁଛି କେଉଁଠୁ? ଜଳର ଉତ୍ସ କ'ଣ ନା ଜଳସେଚନ ଉତ୍ସ ଗୁଡ଼ିକ ହେଉଛି କୂପ, ନଳକୂପ, ପୋଖରୀ, ହ୍ରଦ, ନଦୀ, ଜଳଭଣ୍ଡାର ଏବଂ କେନାଲ। ଆଗରୁ ପିଲାମାନେ ଜାଣିଥିବ ଯେ ଜଳସେଚନ ପାରମ୍ପରିକ ପଦ୍ଧତିରେ କରାଯାଉଥିଲା, ଯେମିତିକି କୂପରୁ, ନଦୀନାଳରୁ ବିଭିନ୍ନ ଉପାୟରେ ମଣିଷ, ଗୃହପାଳିତ ପଶୁମାନଙ୍କ ସାହାଯ୍ୟରେ ଶସ୍ତାରେ ଜଳସେଚନ ହେଉଥିଲା। ମାତ୍ର ଏହି ପଦ୍ଧତି ସେତେ ଫଳପ୍ରଦ ନଥିଲା। ସେ ପୁରାତନ ବା ପାରମ୍ପରିକ ପଦ୍ଧତି ଗୁଡ଼ିକ ହେଲା ମୋଟ ବା ପୁଲି ପଦ୍ଧତି, ଚେନ୍ ପମ୍ପ, ତେଣ୍ଡା, ଲିଭର ପଦ୍ଧତି। କିନ୍ତୁ ଏବେ ଆଧୁନିକ ଜଳସେଚନ ପଦ୍ଧତିରେ ଜଳସେଚିତ କରାଯାଉଅଛି। ଆଧୁନିକ ଜଳସେଚନ ପଦ୍ଧତିରେ କମ୍ ଜଳ ବ୍ୟବହାର ହୁଏ। ମୁଖ୍ୟ ପଦ୍ଧତି ଗୁଡ଼ିକ ହେଲା ସ୍ପ୍ରିଙ୍କଲର ପଦ୍ଧତି ଓ ବୁନ୍ଦା ପଦ୍ଧତି। ସ୍ପ୍ରିଙ୍କଲର ପଦ୍ଧତି ବା ଛିଞ୍ଚା ପଦ୍ଧତି। ପର୍ଯ୍ୟାପ୍ତ ଜଳ ପାଉନଥିବା ଅସମତଳ ସ୍ଥାନରେ ଏହି ପଦ୍ଧତି ଜଳସେଚନ କରାଯାଏ। ଲମ୍ବା ପାଇପରେ ନିର୍ଦ୍ଦିଷ୍ଟ ବ୍ୟବଧାନରେ କ'ଣ ହେଉଛି ନା ଘୂର୍ଣ୍ଣୟମାନ ନଜଲ ଖଞ୍ଜା ଯାଇଥାଏ। ପମ୍ପ ସାହାଯ୍ୟରେ ଜଳ ମୁଖ୍ୟ ପାଇପ୍ ଦେଇ ଗତି କରିବା ସମୟରେ ଘୂର୍ଣ୍ଣୟମାନ ନଜଲ ଦ୍ୱାରା ଜଳ ବର୍ଷା ହେବା ଭଳିଆ ପଡ଼େ, ଯାହାଫଳରେ କି ବାଲିଆ ଜମି ପାଇଁ ଏ ପଦ୍ଧତି ଏକାନ୍ତ ଆବଶ୍ୟକ। ବୁନ୍ଦା ପଦ୍ଧତି। ଏହି ପଦ୍ଧତିରେ ଜଳ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦ ମୂଳରେ ପଡ଼ିଥାଏ। ଏଣୁ ଏହାକୁ ବୁନ୍ଦା ବା ଡ୍ରିପ୍ ଜଳସେଚନ ପଦ୍ଧତି କୁହାଯାଏ। ଏହି ପଦ୍ଧତିରେ ଜଳ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦ ମୂଳରେ ପଡ଼ିଥାଏ, ତେଣୁ ଏହାକୁ ବୁନ୍ଦା ବା ଡ୍ରିପ୍ ଜଳସେଚନ ପଦ୍ଧତି କୁହାଯାଏ। ଏଇଟା ମନେ ରଖିବ। ଏଥିରେ ଆଦୌ ଜଳ ନଷ୍ଟ ହୁଏ ନାହିଁ। ଜଳ ଅଭାବ ଥିବା ଅଞ୍ଚଳରେ ଏହି ପଦ୍ଧତି ବେଶ ଉପାଦେୟ। ତାହେଲେ ପିଲାମାନେ, ଆମେ ଜାଣିଲେ ଆଜି କ'ଣ ନା ମୃତ୍ତିକା ପ୍ରସ୍ତୁତି, ମଞ୍ଜି ବୁଣା, ଖତ ସାର ପ୍ରୟୋଗ ଏବଂ ଜଳସେଚନ ଇତ୍ୟାଦି ବିଷୟରେ ଆମେ ଜାଣିଲେ। କାଲିକି ଜାଣିବା ତୃଣକ ଦମନ, ଅମଳ, ଅମଳ ଉତ୍ସବ ଇତ୍ୟାଦି ବିଷୟରେ ଜାଣିବା। ଆଶା କରୁଛି ପିଲାମାନେ, ତୁମେ ପାଠଟାକୁ ବୁଝିପାରିଥିବ। ଧନ୍ୟବାଦ।